ରଥର ସମ୍ପର୍କରେ ଲାଗିଲା କଳଙ୍କ ସାଙ୍ଗ ସହ ବୁଲିଯିବାରୁ ଭଉଣୀକୁ ହତ୍ୟା କଲା ଭାଇ ପୁଅକୁ ବଞ୍ଚାଇବାକୁ ଯାଇ ଝିଅର ଶବ ପୋଡ଼ିଦେଲେ ପରିବାର ଲୋକେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଦାରପଟା ଗାଁରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଅନିତା ଗତ ସାତ ତାରିଖରେ ସାଙ୍ଗ ବନିତା ସାହୁଙ୍କ ସହ ଡୋମେର ମୁଣ୍ଡା ଗାଁର ଏକ ଭୋଜିକୁ ଯାଇଥିଲେ ସେଠାରେ ଚାରିଦିନ ରହି ଦଶ ତାରିଖ ଦିନ ଘରକୁ ଫେରିଥିଲେ ଭଉଣୀ ଚାରିଦିନ ବିଳମ୍ବରେ ଘରକୁ ଫେରିବା ଦେଖି ଭାଇ ଅଲେଖ୍ୟ ବେହେରା ତାଙ୍କୁ ଗାଳିଗୁଲୋ ସହ ପ୍ରବଳ ମାଡ଼ ମାରିଥିଲେ ସେହି ମାଳରେ ଅନିତା ହଠାତ୍ ତଳେ ପଡ଼ିଯିବା ସହ ପ୍ରାଣ ହରାଇଥିଲା ପରେ ବାପା କେଶନୀ ବେହେରା ଓ ସାବତ ମା କୌଶଲ୍ୟା ଜାଣିପାରି ନିଜ ପରିବାର କଥାକୁ ଲୁଚାଇବାକୁ ଯାଇ ମୃତ ଅନିତାର ଶବକୁ ପୋଡ଼ି ଦେଇଥିଲେ ଗ୍ରାମବାସୀ ହତ୍ୟା ସନ୍ଦେହ କରି ବିଶ୍ୱନାଥପୁର ଥାନାକୁ ଖବର ଦେଇଥିଲେ ପୋଲିସ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସୁରାକ ମିଳିଥିଲା ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ଶ୍ମଶାନରୁ ହାଡ଼ ପାଉଁଶ ଜବତ କରାଯାଇଛି ଘଟଣାରେ ମୁଖ୍ୟ ଆସାମୀ ମୃତକର ଭାଇ ଅଲେଖ ବେହେରା ବାପା କେଶନୀ ବେହେରା ମା କୌଶଲ୍ୟା ବେହେରାଙ୍କ ସମେତ ଏଥିରେ ସହଯୋଗ କରିଥିବା ଅନ୍ୟ ନଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି